ଅଲେଖ ମହିମା ଶରଣମ୍। ସୁଧୀ ସଜନ ବୃନ୍ଦ, ପ୍ରକୃତରେ ଏ ଭାରତୀୟ ପ୍ରଥା ପରମ୍ପରା ନା ସତରେ ମହାନ। ମାଆଟିଏ ଯେତେବେଳେ ବାହା ଦେଇ ଝିଅଟିକୁ ଘରୁ ବିଦା କରେ, ସେତେବେଳେ ସେ ଭାରି କାନ୍ଦିଥାଏ। କିନ୍ତୁ ସେଇ ମାଆଟି ଯେତେବେଳେ ତା ପୁଅଟିକୁ ମଙ୍ଗୁଳିତି କରେ, ତା ପୁଅ ମୁଣ୍ଡରେ ଯେତେବେଳେ ତେଲ ଟିକେ ଦିଏ, ସେତେବେଳେ ମଧ୍ୟ ସେ କାନ୍ଦିଥାଏ। ହେଲେ କାହିଁକି? ସେଇଠି ହିଁ ଲୁଚି ରହିଥାଏ ଭାରତୀୟ ପ୍ରଥା ପରମ୍ପରା, ରୀତିନୀତି, ସଂହତି ସଂସ୍କୃତି ଆଉ ନିବିଡ଼ ଆତ୍ମୀୟତା। ମାଆଟିଏ ସେହିଦିନଠୁ ତା ପୁଅଟିକୁ ତା କୂଳରୁ ଆଉ କାହାର କୂଳକୁ ଟେକି ଦେଇଥାଏ। ମା କୂଳରେ ଥିବା ପର୍ଯ୍ୟନ୍ତ ପୁଅଟି କେତେ ଅଳି ଅର୍ଦ୍ଦଳି କରିଥାଏ, ମା ସେସବୁକୁ ସହି ଯାଇଥାଏ। କିନ୍ତୁ ତା ମନରେ ସନ୍ଦେହ ଥାଏ, ପୁଅଟିର ସବୁ ଦାୟିତ୍ୱ ଆର ଝିଅଟି ବହନ କରିପାରିବ ତ? ଏସବୁକୁ ମନେ ପକାଇ ସେ ହୃଦୟରୁ ବହୁତ କାନ୍ଦିଥାଏ। କାରଣ ଜଣେ କବି ଲେଖି ଯାଇଛନ୍ତି, ଯାହାକୁ ତୁ ବିଭା ହେଲୁ ସିନ୍ଦୁର ଶଙ୍ଖା ଦେଇରେ, ଯାହାକୁ ତୁ ବିଭା ହେଲୁ ସିନ୍ଦୁର ଶଙ୍ଖା ଦେଇରେ, ସେଇଠି ଖାଇବ ତୋତେ ବାଘୁଣୀ ରୂପ ହୋଇରେ, ସେଇଠି ଖାଇବ ତୋତେ ବାଘୁଣୀ ରୂପ ହୋଇରେ। କାହିଁକି ଆସିଛୁ ଜୀବ କିସ ନେବା ପାଇଁରେ, କାହିଁକି ଆସିଛୁ ଜୀବ କିସ ନେବା ପାଇଁରେ? କାରଣ ନିଜ ସ୍ତ୍ରୀଟି ଯେତେବେଳେ ନିଜ ମା ପରି ହୋଇଯାଏ, ତାଠାରୁ ବଳି ଶ୍ରେଷ୍ଠ ସମ୍ପର୍କ ଆଉ ଏ ସଂସାରରେ ନଥାଏ। ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ କେଉଁଥିରେ ଏସବୁ ସଂସ୍କାର ଦେଖାଯାଏ ନାହିଁ। କେତେ ମହାନ ସତରେ ଆମ ଭାରତୀୟ ସନାତନ ସଂସ୍କୃତି! ସେଇଥିପାଇଁ ତ ଆମେ ଗର୍ବିତ। ଗୁରୁ ଅଲେଖ ମହିମା।